ଆପଣ ନିଶ୍ଚୟ ଅନେକ ଗୁମ୍ଫା ଦେଖିଥିବେ। ଭାରତରେ ମଧ୍ୟ ଅନେକ ବିପଦଜନକ ଏବଂ ଆକର୍ଷଣୀୟ ଗୁମ୍ଫା ଅଛି। କିନ୍ତୁ ଏହି ବିଶ୍ୱର ସବୁଠାରୁ ବଡ଼ ଏବଂ ଦୀର୍ଘତମ ଗୁମ୍ଫା ବିଷୟରେ ଆପଣ ଜାଣିନଥିବ। ଆସନ୍ତୁ, ଏହି ଭିଡ଼ିଓରେ ଦୁନିଆର ସବୁଠାରୁ ବଡ଼ ଗୁମ୍ଫା ଏବଂ ଏହାର ରହସ୍ୟ ବିଷୟରେ ଜାଣିବା। କୁହାଯାଏ ଯେ ଭିଏତନାମର ସାନଡଙ୍ଗ ନାମକ ଗୁମ୍ଫା ହେଉଛି ବିଶ୍ୱର ସବୁଠାରୁ ବଡ଼ ଗୁମ୍ଫା। ଏହି ଗୁମ୍ଫା ଭିଏତନାମର କାଙ୍ଗ ଭିନ୍ ସ୍ଥିତ ପାଙ୍ଗ ନାକେ ୱାଙ୍ଗ ଜାତୀୟ ଉଦ୍ୟାନରେ ଅଛି। ଏହାକୁ ଭିଏତନାମର ଗ୍ରେଟ୍ ୱାଲ୍ ମଧ୍ୟ କୁହାଯାଏ। 9 କିଲୋମିଟର ଲମ୍ବ, 200 ମିଟର ଚଉଡ଼ା ଏବଂ 150 ମିଟର ଉଚ୍ଚ ଏହି ଗୁମ୍ଫାର ଏକ ନିଜସ୍ୱ ଦୁନିଆ ଅଛି। ଏହାର ଭିତରେ ଛୋଟ ଜଙ୍ଗଲ, ଗଛ ଏବଂ ଉଦ୍ଭିଦଠାରୁ ଆରମ୍ଭ କରି ମେଘ ଏବଂ ନଦୀ ପର୍ଯ୍ୟନ୍ତ ସବୁକିଛି ଅଛି। 2013ରେ ପ୍ରଥମ ଥର ପାଇଁ ଏହା ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଥିଲା। ପ୍ରତିବର୍ଷ କେବଳ 250ରୁ 300 ଲୋକଙ୍କୁ ହିଁ ଏହି ଗୁମ୍ଫାକୁ ଦେଖିବା ପାଇଁ ଅନୁମତି ମିଳୁଛି। ଏହି ଗୁମ୍ଫା କାର୍ବୋନାଇଫେରସ୍ ଏବଂ ପରମିୟନ ଚୂନ ପଥରରେ ନିର୍ମିତ। ଏହାର ବୟସ 20ରୁ 50 ଲକ୍ଷ ବର୍ଷ ହେବ ବୋଲି ଆକଳନ କରାଯାଇଛି। ଏହା ଭିତରେ ଏକ ଭୂତଳ ନଦୀ ଏବଂ ଏକ ଛୋଟ ଜଙ୍ଗଲ ମଧ୍ୟ ଅଛି। ଏଥିରେ ଥିବା ନଦୀର ଏବଂ ପବନର ଶବ୍ଦ ବାହାର ଗେଟ୍ ପର୍ଯ୍ୟନ୍ତ ଶୁଣାଯାଇଥାଏ। 1991 ମସିହାରେ ସ୍ଥାନୀୟ ଯୁବକ ହୋ ଖାନଙ୍କ ଦ୍ୱାରା ଏହି ଗୁମ୍ଫା ଆବିଷ୍କୃତ ହୋଇଥିଲା। 2009ରେ ଏକ ବ୍ରିଟିଶ ଆସୋସିଏସନ ଦ୍ୱାରା ଏହାକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଦିଆଯାଇଥିଲା। ପ୍ରଥମ ଥର ପାଇଁ 2013ରେ 220 ଜଣ ପର୍ଯ୍ୟଟକମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଥିଲା। ପର୍ଯ୍ୟଟକମାନେ ପ୍ରତିବର୍ଷ ଅଗଷ୍ଟ ମାସ ପୂର୍ବରୁ ଗୁମ୍ଫା ପରିଦର୍ଶନ କରିବା ପାଇଁ ଯାଇଥାନ୍ତି, କାରଣ ଅଗଷ୍ଟ ମାସ ପରେ ଗୁମ୍ଫାରେ ଥିବା ନଦୀର ଜଳସ୍ତର ବଢ଼ିଯାଇଥାଏ। ଯେଉଁମାନେ ଏହି ଗୁମ୍ଫାକୁ ଦେଖିବା ପାଇଁ ଯାଇଥାନ୍ତି, ସେମାନେ ଏହା ଭିତରେ 4 ଦିନ ଏବଂ 3 ରାତି ରହିଥାନ୍ତି। ଏହି ଆକର୍ଷଣୀୟ ଗୁମ୍ଫାକୁ ଦେଖିବା ପାଇଁ ଏକ ଟିକେଟର ମୂଲ୍ୟ ହେଉଛି 1,91,000 ଟଙ୍କା। ଯେଉଁମାନେ ଏହି ଗୁମ୍ଫା ଭିତରକୁ ଯିବା ପାଇଁ ଟିକେଟ କରିଥାନ୍ତି, ସେମାନଙ୍କୁ 6 ମାସ ପାଇଁ ଟ୍ରେନିଂ ଦିଆଯାଇଥାଏ। ସେମାନଙ୍କୁ 10 କିଲୋମିଟର ଚାଲିବା ଏବଂ ଛଅ ଥର ପଥର ଚଢ଼ିବା ପାଇଁ ପ୍ରସ୍ତୁତ କରାଇଥାନ୍ତି। ଯିବା ଆଗରୁ ପର୍ଯ୍ୟଟକମାନଙ୍କର ଫିଟନେସ୍ ପରୀକ୍ଷା ମଧ୍ୟ କରାଯାଇଥାଏ। ଯଦି ଆପଣ ଏହି ଗୁମ୍ଫାକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 4 ମାସ ପୂର୍ବରୁ ଟିକେଟ ବୁକିଂ କରିବାକୁ ପଡ଼ିବ। କ୍ରୁବେରା ଗୁମ୍ଫା ହେଉଛି ଦୁନିଆର ସବୁଠାରୁ ଗଭୀର ଗୁମ୍ଫା। ଏହି ଗୁମ୍ଫା ଜର୍ଜିଆର କୃଷ୍ଣ ସାଗରର ଦକ୍ଷିଣ ପୂର୍ବ ଉପକୂଳରେ ଅଛି। କ୍ରୁବେରା ଗୁମ୍ଫାର ମୋଟ ଲମ୍ବ ହେଉଛି 2197 ମିଟର, ଯାହା ଇଫେଲ୍ ଟାୱାର ଲମ୍ବ ସହିତ ତୁଳନା କରିଲେ 5 ଗୁଣ ଅଧିକ ହେବ। 1960 ମସିହାରେ ଏହି ଗୁମ୍ଫାକୁ ଆବିଷ୍କୃତ କରିଥିଲେ। ପୃଥିବୀର ଭିତରକୁ ଯାଇଥିବା ଏହି ଗୁମ୍ଫାର ଅନେକ ଶାଖା ରହିଛି। ଲୋକମାନଙ୍କୁ ଏହି ଗୁମ୍ଫାକୁ ଯିବା ପାଇଁ ସହଜରେ ଅନୁମତି ଦିଆଯାଇନଥାଏ। ବାସ୍ତବରେ 1999 ମସିହାରେ ଆବଖଜିଆ ନିଜକୁ ଜର୍ଜିଆ ଠାରୁ ଏକ ଅଲଗା ସ୍ୱାଧୀନ ରାଷ୍ଟ୍ର ଭାବରେ ଘୋଷଣା କରିଥିଲା। କିନ୍ତୁ ଜର୍ଜିଆ ଏହି କ୍ରୁବେରା ଗୁମ୍ଫାକୁ ନିଜର ଅଂଶ ଭାବରେ ବିବେଚନା କରୁଛି। ଏହି କାରଣରୁ ପର୍ଯ୍ୟଟକମାନଙ୍କୁ ଗୁମ୍ଫାକୁ ପରିଦର୍ଶନ କରିବା ପାଇଁ ଅସୁବିଧା ହୋଇଥାଏ।